କ'ଣ ସନି ଲିଓନିକୁ ଆମ ଭାରତର ପ୍ରଧାନମନ୍ତ୍ରୀ କରିଦେବା କି? ଭାରତରେ ଯଦି ନିମକ ହାରାମ କୋଉଠି ଅଛନ୍ତି, ତାହେଲେ ଭାରତରେ ବେଶୀ ମିଳନ୍ତି। ମତେ କହିଲେ, କକରୋଚ ଜନତା ପାର୍ଟି କରିଛି କିଏ? ଯୋଉଗୁଡାକ ହାରୁ ନେତା। ମୋର ଫଲୋଅର ଅଧିକ କାହିଁକି? ମୋ ଉପରେ ମତେ କେହି ବାସିରେ ପଚାରୁନାହାନ୍ତି। ଝିଅଟା ଜନ୍ମ ହେଲେ 2 ଗ୍ରାମ ସୁନା। ସୁନା ତୁ ଏତେ ଆଣିକି ଦେଇପାରିବୁ? ତୋ ଘରୁ ଆଣିକି ଦଉନୁ। ତୋର 400 କୋଟି ଟଙ୍କାର ଟଙ୍କା ବିଜୟ, ତୁ ଆଣିକି ଦଉନୁ। ବିଶେଷ କରି ଯଦି ଘରେ କକ୍ରୋଚ ବାହାରୁଛି, ତାହେଲେ ହିଟ୍ ସ୍ପ୍ରେ ଆଣନ୍ତୁ, ସ୍ପ୍ରେ କରନ୍ତୁ। ନାଇଁ, ପ୍ରଥମ ହଉଛି ଯେ ଯଦି ଫଲୋଅର ଆଧାରରେ ଦେଶରେ ରାଜନୀତି ର ମାନେ କ'ଣ ମାନେ ବଢିବା କମିବା ହୁଅନ୍ତା, ତାହେଲେ ତ ସନି ଲିଓନର ଅଧିକ ଫଲୋଅର। ଆଉ ଗୋଟେ ହଉଛି କ'ଣ କି ସୁପରଷ୍ଟାର ଗୋଟେ, ସିଏ ତାର ବି ହଉଛି ଫଲୋଅର ଅଧିକ। କ'ଣ ସନି ଲିଓନକୁ ଆମ ଭାରତର ପ୍ରଧାନମନ୍ତ୍ରୀ କରିଦେବା କି? ଆଁ ଫଲୋଅର କଥା ଯୋଉ ପଡିଛି ଯେ 10 ଦିନରେ ବଢିଗଲା। ଘୁଷୁରୀ ବି ଗୋଟେ ବର୍ଷରେ 50ଟା ଛୁଆ ଦିଏ। ଗୋଟେ ମଣିଷ ଗୋଟେ ବର୍ଷରେ ଗୋଟେ ଛୁଆ ଦବ। ଆଉ ବାକି ରହିଲା ହଉଛି ଏ ଯୋଉ କହିଲେ ଫଲୋଅର, ଫଲୋଅର କହୁଛନ୍ତି, କାହିଁ କହୁଛନ୍ତି? କୋଉମାନେ କହୁଛନ୍ତି କହିଲେ, ପାକିସ୍ତାନରେ କାଲା ନମକଟା ଅଧିକ ମିଳେ। ପାକିସ୍ତାନରେ ଯୋଉ କାଲା ନମକ, କଳା ଲୁଣ ଖାଇକି ପକେଇକି କଣ କହିଲେ, ପେଟ ଗ୍ୟାସ୍ ହବନି। ଯୋଉ ପାକିସ୍ତାନରୁ ଆସେ, ସାରା ବିଶ୍ୱକୁ ସପ୍ଲାଏ କରେ, ସେଠି ଯୋଉ କାଲା ନମକଟା ପାକିସ୍ତାନରେ ଅଧିକ ମାନେ ମିଳେ। ଭାରତରେ ହାରାମ ମାନେ ନିମକ ହାରାମ ସର୍ବାଧିକ ମିଳନ୍ତି। ଭାରତରେ ଯଦି ନିମକ ହାରାମ କୋଉଠି ଅଛନ୍ତି, ତାହେଲେ ଭାରତରେ ବେଶୀ ମିଳନ୍ତି। ଆଚ୍ଛା, କକ୍ରୋଚ ଜନତା ପାର୍ଟି ଯୋଉ ହେଇଛି, କରିଛି କିଏ? କକ୍ରୋଚ ଜନତା ପାର୍ଟି କରିଛି କିଏ? ମତେ କହିଲେ, କକ୍ରୋଚ ଜନତା ପାର୍ଟି କରିଛି କିଏ? ଯୋଉଗୁଡାକ ହାରୁ ନେତା। ଆଉ କକ୍ରୋଚ କକ୍ରୋଚ ଯୋଉମାନେ ଚିଲଉଛନ୍ତି, ସେମାନେ ହଉ ସେ ଗୋଟେ ଗୋଟେ ରାଜନୀତି ଦଳର ପିଲା ଗୁଡାକ, କର୍ମୀ ଗୁଡାକ। କିଏ କଂଗ୍ରେସ କର୍ମୀ, କିଏ ଏଇ ଯୋଉ ଆମ ଆଦମୀ କର୍ମୀ, କିଏ ବିଜେଡି କର୍ମୀ, ଯୋଉଗୁଡାଙ୍କୁ ଲୋକ ଭୋଟ ଦେଇନାହାନ୍ତି, ସିଏ କକ୍ରୋଚ। ତମେ ତ ତମ ରାଜ୍ୟରେ ହାରିଲ, ତମେ ଚିଲେଇଲେ କଣ ହବ କକ୍ରୋଚ କକ୍ରୋଚ ହେଇକି? ତମେ ଯିଏ ଯୋଉ କଲିକତା ହଉ, ଓଡିଶା ହଉ, ବିଭିନ୍ନ ରାଜ୍ୟରେ କକ୍ରୋଚ କକ୍ରୋଚ ଯୋଉମାନେ ସର୍ବାଧିକ ହଉଛନ୍ତି, ସେମାନେ ଗୋଟେ ଗୋଟେ ପାର୍ଟିର, ଯେମିତି ଆମ ଆଦମୀ ପାର୍ଟି, ସେପଟରେ ଅଖିଳେଶ ଯାଦବ ରହୁଛି କଣ ସପା ପାର୍ଟି, ସେପଟେ ରହୁଛି ଆରଜେଡି ର ଲାଲୁ ପୁଅ ପାର୍ଟି, ଯୋଉଗୁଡାକୁ ଭୋଟ ଦେଇନାହାନ୍ତି, ହାରିଛନ୍ତି। ତେଣୁ ସେଇମାନେ ହଉଛନ୍ତି ପାର୍ଟି। ଆଉ କକ୍ରୋଚ ପାର୍ଟିର ଫଲୋଅର କୋଉଠୁ ତମେ ଦେଖିନା? ବିଜେପି କି ତ ମୁସଲମାନ ଭୋଟ ଦିଅନ୍ତିନି, ତାଙ୍କର ଫଲୋଅର କୋଉଠୁ ହବ? ତମେ ତ ଏଠି ପାର୍ଟି କଲ, ତମର ପାକିସ୍ତାନରେ ସର୍ବାଧିକ ଫଲୋଅର, ୟୁଏଇ ରେ ଅଧିକ ଫଲୋଅର, ସେ ଯୋଉ କଣ ଟର୍କିର ଫଲୋଅର ଅଧିକ, ଆମେରିକାର ଫଲୋଅର ଅଧିକ। କଣ ଯୋଉମାନେ ଭୋଟ ଦେବେ, କଣ ଆମେରିକାରୁ ଆସିକି ଭୋଟ ଦେବେ ଭାରତରେ ନା ପାକିସ୍ତାନରୁ ଆସିକି ଭୋଟ ଦେବେ? ଫଲୋଅର ଆଧାରରେ ମୋର ଫଲୋଅର ଅଧିକ କାହିଁକି? ମୋ ଉପରେ ତ ମତେ କେହି ବାସିରେ ପଚାରୁନାହାନ୍ତି। ହଁ, ଇଏ ଯୋଉ କଥା ଫଲୋଅର ବଢିଲେ ଟଙ୍କା ବଢିଯିବ, କାହିଁ? ଆମ ପାଖରେ ତ ଟଙ୍କାଟେ ନାହିଁ। ଡହରା କଥା କହିବା ପାଇଁ କଣ ବିରୋଧୀ ଦେଖିଲେ ବିଜେପି କୁ ପାରିଲେ ନାହିଁ, ତେଣୁ ଗୋଟେ କକ୍ରୋଚ ପାର୍ଟି କରି ଏମିତି ହେଇପାରିଥାନ୍ତା। ଯୋଉ କକ୍ରୋଚ ପାର୍ଟିଟି ଆସିଥିଲା ଯେ ଜେନ୍ ଜି ପରିବର୍ତ୍ତନ କରିବା ପାଇଁ ବା ଯୁବକ ମାନଙ୍କର ସ୍ୱର ହବା ପାଇଁ, ସେ ସିଧା ସିଧି ମୋଦି କାହିଁ ବିରୋଧ କଲା? ସେ ତ ତାର କଥା କହିଥାନ୍ତା, ଯୁବକ ମାନଙ୍କର କଥା। 15 ବର୍ଷ ଯେତେବେଳେ ଗୋଟେ ସରକାର ହେଲାଣି, ବିଜେପି ସରକାର ଭାରତ ବର୍ଷରେ, ଆଣ୍ଟି ଇନକମ୍ବେନ୍ସି ରହିବ ତାଙ୍କ ବିରୋଧରେ, ନିଶ୍ଚିତ ରହିବ। ଏଇଟା ନା ମୋଦି ଜାଣିନି ନା ତାଙ୍କ ଦଳର ଲୋକ ଜାଣିନାହାନ୍ତି। ଆଉ ଏ ଯୋଉ କକ୍ରୋଚ ପାର୍ଟି ଆବିର୍ଭାବ ପଛରେ ଏଇ ବିଜେପି ଲୋକଙ୍କର ହାତ ଭାଇ, ହାତ। କାହିଁକି? ତାର କାରଣ ହେଲା ବିଜେପି ଲୋକଙ୍କର ଯୋଉ ଉପର ଠେଲିଆ କଥାବାର୍ତ୍ତା, ଯୋଉ ପ୍ରତିଶ୍ରୁତି ଦେଇକି ଆସିଛନ୍ତି ଯୋଉ ରାଜ୍ୟରେ, ସେ ରାଜ୍ୟରେ ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ନରେନ୍ଦ୍ର ମୋଦି 15 ବର୍ଷ ଭିତରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ସେ ନିଜେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ବେକାରୀ ସମସ୍ୟା ଯେତେବେଳେ ରାଜ୍ୟରେ ହୁ ହୁ ହେଇକି ବଢୁଛି, ଦେଶରେ ଏ ବେକାରୀ ସମସ୍ୟା ପ୍ରତି ଯୋଉମାନେ ଭୋଟ ପାଇଗଲା ପୂର୍ବରୁ ଚିଲାନ୍ତି ବେକାରୀ ବେକାରୀ କଥା, ଏ ବିଜେପି ସରକାର ଭୋଟ ପାଇଗଲା ପରେ ସେମାନେ ବେକାରୀ ସମସ୍ୟା କଥା ସମ୍ପୂର୍ଣ୍ଣ ଭୁଲି ଯାଆନ୍ତି। ରାଜ୍ୟରେ ସବୁ ଦେଶରୁ ଭୁଲି ଯାଆନ୍ତି। ଯୁବକମାନଙ୍କୁ ସକ୍ଷମ କରିବା ପାଇଁ ସେମାନଙ୍କର କିଛି ନାହିଁ। ଆମେ ତ ବେକାରୀ, ଆମ ପାଖରେ କଣ କିଛି ଜବ୍ ଅଛି କି? ଆମ ମାନଙ୍କୁ କେମିତି ଆମେ ବଞ୍ଚିବୁ, ତାର ବାଟ ବର୍ତ୍ତମାନ ବିଜେପି ସରକାର କୋଉ ବି ଯୁବକକୁ ଗାଁ ଗହଳିଠୁ ଆରମ୍ଭ କରି ଚାରିଆଡେ ପାଠ ପଢିବା ଯୁବକ ବୁଲୁଛନ୍ତି। ଯେତେବେଳେ ଯୁବକମାନେ ପାଇବେନି, କିଛି ଚାକିରିଟିଏ ପାଇବେନି, ରୋଜଗାର ପାଇବେନି, ସେତେବେଳେ ସେ କଣ କରିବେ? ସେଇ କକ୍ରୋଚ ହେଇଯିବେ। କିନ୍ତୁ କକ୍ରୋଚ ପାର୍ଟିର ନିୟତଟା ଠିକ ଥିବା ଦରକାର। କକ୍ରୋଚ ପାର୍ଟିର ନିୟତଟା ହଉଛି କଣ ନା ଆମେରିକାରେ ବସିକି, ଗୋଟେ ଲଣ୍ଡନରେ ବସିକି କକ୍ରୋଚ ପାର୍ଟି ଚଲାଉଛନ୍ତି ଯୋଉମାନେ ଆମ ଆଦମୀ ପାର୍ଟିର। ଦିନେ କର୍ମକର୍ତ୍ତା ଥିଲେ ମଧ୍ୟ, ନିର୍ବାଚନ ମଧ୍ୟ ଲଢିଛନ୍ତି, 100-200 ଭୋଟ ପାଇଛନ୍ତି। ଏଜାଜ ଖାନ ବମ୍ବେର, ତାର 10 ମିଲିୟନ ନା 15 ମିଲିୟନ ଫଲୋଅର, ନିର୍ବାଚନ ଲଢୁଥିଲା କୋଉ ପାର୍ଟିରୁ? MIM ନା କଣ, ସମାଜବାଦୀ ପାର୍ଟିରୁ। ତାକୁ ଭୋଟ ମିଳିଥିଲା 150 ଖଣ୍ଡ। କହିଲେ ଫଲୋଅର ଆଧାରରେ ଭାରତ ବର୍ଷରେ ହବ? ଫଲୋଅର ବିଜେପିର ଯେହେତୁ, ବିଜେପି ଯୋଉ ହଉଛନ୍ତି, କଂଗ୍ରେସ ଗୋଟେ ହଉଛି ଭାରତର ଦଳ, କଂଗ୍ରେସର ଫଲୋଅର ଯେତିକି ରହିବା କଥା ରହିବ। ବିଜେପି ଭାରତର ଦଳ, ଯଦି ବାହାରୁ ବସିକି ଏ ଗୋଟେ ଧ୍ରୁବ ରାଠିର ଦଳ ସିଏ। ଧ୍ରୁବ ରାଠି ଯୋଉଠି ଦେଖିବ କହିଛି ଏଠି ବିଜେପି ହାରିବ, ସେଠି ବିଜେପି ଜିତିଛି। ମାନେ ଯୋଉଠି ସିଏ ଯୋଉ କଥାରେ ମୁଣ୍ଡ ପୁରେଇଛି, ସେଠି ହାରିଛି। ଏଠି ଯୋଉ ନେତାମାନେ ବର୍ତ୍ତମାନ କକରୋଚ କଥା କହୁଛନ୍ତି, କୋଉ ନେତା ମତେ କହୁଛନ୍ତି ଆଗେ କହିଲେ? ଗୋଟେ ସାଧାରଣ ଲୋକ କିଏ କକରୋଚ କଥା କହୁଛି? କିଏ ଗୋଟେ କୋଉ ଚଷମା ପିନ୍ଧିଥିବ, ନେଳିଆ ଚଷମା ନହେଲେ ନାଲି ଚଷମା, ଯୋଉ ଆମ୍ ଆଦମୀ ଚଷମା, କଂଗ୍ରେସ ଚଷମା, ବିଜେଡି ଚଷମା, ସେଇ ଚଷମା, ଯୋଉ ଚଷମା ପିନ୍ଧିଛନ୍ତି ତାଙ୍କୁ ସବୁ ସେଇଆ ଦେଖାହଉଛି, ନେଳିଆ ଦେଖାହଉଛି ନେଳିଆ ଚଷମା ପିନ୍ଧିଥିବା ଲୋକଙ୍କୁ। ତେଣୁ କକରୋଚ ପାର୍ଟି, ଭାରତ ବର୍ଷରେ ଯୁବକ ମାନଙ୍କ ଭିତରେ ଅସହିଷ୍ଣୁତା ଅଛି। ଯୁବକ ମାନଙ୍କ ଭିତରେ ଗୋଟେ କଣ, ଏଇ ଯୋଉ ଭୋଟ ଦେଲା ପରେ ସେମାନେ ଯୋଉ ତାଙ୍କର ହକ୍ ପାଇପାରୁନାହାନ୍ତି, ସେଥିପାଇଁ ଗୋଟେ ଆଣ୍ଟି ଇନକମ୍ବେନ୍ସି ଅଛି। ଆଜ୍ଞା, ତାଙ୍କ ଯୋଉ ମ୍ୟାନିଫେଷ୍ଟୋ ଅଛି, ଆପଣ ସେ ମ୍ୟାନିଫେଷ୍ଟୋ ଗ୍ରହଣ କରିପାରୁନାହାନ୍ତି? ଶୁଣନ୍ତୁ, ମ୍ୟାନିଫେଷ୍ଟୋରେ କେଜରିୱାଲ ସବୁଠୁ ବଡ ମ୍ୟାନିଫେଷ୍ଟୋ ଦେଇଥିଲା। ବିଜେପି ବର୍ତ୍ତମାନ ମ୍ୟାନିଫେଷ୍ଟୋ ଦେଇଛି। କେତେ ଦିନ ଆମେ ଦବ ଦେଖିବା। 8 ଗ୍ରାମ ସୁନା, ଝିଅଟା ଜନ୍ମ ହେଲେ 2 ଗ୍ରାମ ସୁନା। ସୁନା ତୁ ଏତେ ଆଣିକି ଦେଇପାରିବୁ? ତୋ ଘରୁ ଆଣିକି ଦଉନୁ? ତୋର 400 କୋଟି ଟଙ୍କାର ଟଙ୍କା ବିଜୟ, ତୁ ଆଣିକି ଦଉନୁ? ସରକାରୀ ଟଙ୍କାକୁ ଏଇ ଯେମିତି ସୁଭଦ୍ରା ଯୋଜନା କରିକି ଏ ନବୀନ ପଟ୍ଟନାୟକ କାଳିଆ ବଳିଆ ଧଳିଆ ଯୋଜନା କରୁଥିଲା, ଇଏ ବିଜେପି ବାଲା ସେମିତି କରୁଛନ୍ତି ସୁଭଦ୍ରା ଯୋଜନା, ଗେନ୍ଦାଗୁଡ ଯୋଜନା। ତମ ପଇସା ଦଉଛ, ତମ ଘର ପଇସା, ତମ ପାର୍ଟି ପଇସା, ବିଜେପି ପାର୍ଟି ପଇସା ଦଉଛି କି? ଇଏ ପଇସା ହେଉଛି ସାଧାରଣ ନା ଇଏ ହେଉଛି ଓଡ଼ିଶାର ପଇସା, ରାଜ୍ୟର ପଇସା? ରାଜ୍ୟର ଟଙ୍କା ରାଜ୍ୟକୁ କରଜ ମୁହଁକୁ ଠେଲି ଦେଇ ବା ଏଠି ତ ରାଜ୍ୟର ଟଙ୍କାକୁ ଲୁଟ୍ କରିକି ଏମାନଙ୍କୁ ସବୁ ଯୋଜନା ପରେ ଯୋଜନା ବାଣ୍ଟି ଇଏ ହେଉଛି ହାତରୁ ଟଙ୍କା ନ ଦେଇ କେବଳ କଣ କହିଲ, ରାଜ୍ୟକୁ ବର୍ବାଦ କରିବା ପାଇଁ, ଦେଶକୁ ବର୍ବାଦ କରିବା ପାଇଁ ଯୋଜନା। ବିଜୟ ଏମିତି ଗୋଟେ ଆଣିଛି ଯେ 8 ଗ୍ରାମ ସୁନା ଦେଇଦବ। ଗୋଟେ ଗ୍ରାମ ସୁନା କିଣିବା ପାଇଁ ଗୋଟେ ଗରିବ ଲୋକ ଭୁବନେଶ୍ୱରରେ, ସାଧାରଣ ବର୍ଗର ଲୋକଟେ, ମଧ୍ୟବିତ୍ତ ପରିବାରଟେ, ଗୋଟେ ଗ୍ରାମର ସୁନାଟେ କିଣିବା ପାଇଁ, ତା କାନରେ ଗୋଟେ କାନ ଫୁଲଟେ, ଗୋଟେ ତା ଛୁଆଟେ, ଛୋଟିଆ ଝିଅଟିକୁ ପିନ୍ଧେଇ ଦେବା ପାଇଁ ତାକୁ 3 ବର୍ଷ 4 ବର୍ଷ ଲାଗୁଛି। ତୁ ଏମିତି କାଢୁଆ ଆସିଗଲୁ ମୁଖ୍ୟମନ୍ତ୍ରୀ, ସାଙ୍ଗେ ସାଙ୍ଗେ କଣ କହିଲୁ, 8 ଗ୍ରାମ ସୁନା ଦେଇଦବୁ, ତ ଘର ପଇସାରୁ ଆଣିଦବୁ। ଦେଶ ପଇସାକୁ ଲୁଟିକି ତମେ ଯୋଉ ଲୋକଙ୍କ ଉପରେ ଲୁଟେଇବ, ତାର ପରିଣାମ ହଉଛି ସେଇ ରାଜ୍ୟ ଭୋଗିବ, ସେଇ ଦେଶ ଭୋଗିବ। ତେଣୁ ଆମେ ଯୋଉ ମାଗଣା ଖିଆ ପ୍ରକୃତି, ଆମେ ତ ହଉଛି ଓଡ଼ିଆ ମେଣ୍ଢା ମାନେ। ୟାର କାରଣ ହେଲା, ଉଦାହରଣ ମା ନରେନ୍ଦ୍ର ମୋଦି କହିଲେ ଯେ ତେଲ ଟିକେ କମ ଖର୍ଚ୍ଚ କରିବ। ଇଏ ତେଲ ଟାଙ୍କି ଏମିତି ଜାମ କଲେ ଯେ 2-4 ଦିନ, ଏବେ କଣ କହିଲ, ମାଛି ଉଡୁଛି। ସେଇଭଳି କକରୋଚ ପାର୍ଟି ଆସିଲା, କହିଲେ ଦେଶର ପରିବର୍ତ୍ତନ କରିବ। କେଜରିୱାଲ ଯେତେବେଳେ ଆଇଲା ଆନ୍ନା ଆନ୍ଦୋଳନରେ, ଦେଶ ପରିବର୍ତ୍ତନ କରିଦବ। ଦେଶ ପରିବର୍ତ୍ତନ କରିବ କଣ? ଲୁଟିକି ଖାଇକି ଆଗକୁ କଣ ବଡ ବଡ ବଙ୍ଗଳା ତିଆରି କରି ସବୁ କରିଦେଲା। ସବୁ ମଦ ସ୍କାମ, ଇଏ ସ୍କାମ, ସେ ସେଇ ଆଣ୍ଟି କଣ କହିଲ, ଇଣ୍ଡିଆ ପ୍ରୋପଗଣ୍ଡାରୁ ଗଲେ। ଆଉ ଗୋଟେ କଥା ପଚାରିବି, 3 ଦିନ ଭିତରେ ଯଦି ଏତେ ଫଲୋଅର୍ସ ହେଲେ, ଆପଣ ଭାବୁନାହାନ୍ତି, ଏମିତି ଭାବୁନାହାନ୍ତି କି ବିଜେପି ପ୍ରତି ଏଇ ଯୋଉ ଜେନଜି ମାନେ ଅସନ୍ତୁଷ୍ଟ ଅଛନ୍ତି? ଭାଇ, ଜେନ୍ ଜି ଓ ଜେନ୍ ଜି ମାନେ ହିଁ ବିଜେପି କି ଭୋଟ ଦେଇଛନ୍ତି। ଯୋଉଗୁଡାକ ଜେନ୍ ଜି କହୁଛନ୍ତି, ସେମାନେ ଗୋଟେ ଦଳର ନେତା ଯାହାକୁ ଭୋଟ ଦେଇନାହାନ୍ତି। ବୁଝିପାରିଲେ ନା ବୁଝିପାରିଲେନି? ବିଜେଡି କି ଭୋଟ ଦେଇନାହାନ୍ତି। ଓଡିଶାରେ ବିଜେଡି ହାରିଲା। ଯୋଉମାନେ ବିଜେଡି କି ଭୋଟ ଦେଇନାହାନ୍ତି, ସେଇମାନେ ହଉଛନ୍ତି ମୋଦି କି ଭୋଟ ଦେଇଛନ୍ତି। ଯୋଉମାନେ ବର୍ତ୍ତମାନ ବିଜେଡି କି ଭୋଟ ଦେଇଥିଲେ, ହାରି ଯାଇଛନ୍ତି, ତାଙ୍କ ନବୀନ ବାବୁ ହାରିଗଲେ, ସେମାନେ ବର୍ତ୍ତମାନ କକରୋଚ ହେଇଯାଇଛନ୍ତି। ଆଉ କଣ ଫଳ ଫଳିବ? ବିଜେଡି ତ ଫଳ ଫଳେଇ ପାରୁନି ରାଜ୍ୟରେ, ତାଙ୍କ ନେତାଙ୍କ ଭିତରେ ଠିକ ଠିକଣା ନାହିଁ। ଆଉ କକରୋଚ ହେଇକି ସେମିତି ଇଣ୍ଡିଆ ମେଣ୍ଟ ତିଆରି ହେଇନଥିଲା କି? ରାଜ୍ୟ ଭିତରେ ଲଢାଲଢି ହେବେ, କେନ୍ଦ୍ରରେ ଯାଇକି ଏକାଠି ଠିଆ ହେବେ। ଆଜି ଯଦି ହାରିଥାଏ ମମତା ବାନାର୍ଜୀ, ଏକ ପ୍ରକାର ରାହୁଲ ଗାନ୍ଧୀ ଯାଇନୁ କି? ରାହୁଲ ଗାନ୍ଧୀ ଯିଏ ଆସିକି କହିଲେ, ମମତା ବାନାର୍ଜୀ, ବିଜେପି ଦେଶର ଯୋଉ ଭଳିଆ କାମ କରୁଛି, ମମତା ବାନାର୍ଜୀ ରାଜ୍ୟରେ ସେଇ କାମ କରୁଛି। ତେଣୁ ଲୋକ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ସେଠି ମାନେ କଣ କହିଲେ, ଇଏ କରିଦେଲେ, ହାତ ଛାଡ଼ିଦେଲେ। ସେଠି ମମତା ବାନାର୍ଜୀ ଉପରେ ଚଢିଲେ, ଯୋଉଭଳି ମମତା ବାନାର୍ଜୀକୁ ସମାଲୋଚନା କଲେ, ତାର ଫଳସ୍ୱରୂପ କଣ ହେଲା? ଏଠି କେଜରିୱାଲକୁ ସେମିତି ରାହୁଲ ଗାନ୍ଧୀ ଚଢିଲେ, କେଜରିୱାଲ ହାରିଲା। ଏଠି କଥା ପଡିଛି ତମ ଭିତରେ ଯେମିତି ଇଣ୍ଡି ଗଠବନ୍ଧନ ଏକାଠି ନାହିଁ, ଇଏ କକରୋଚ ଆଉ କିଛି ଦିନ ପରେ ଏକାଠି ହେଇଗଲେ ତାଙ୍କ ତାଙ୍କ ଭିତରେ ଲଢାଲଢି ହେବେ। ଆଉ ବିଶେଷ କରି ଯଦି ଘରେ କକରୋଚ ବାହାରୁଛି, ତାହେଲେ ହିଟ୍ ସ୍ପ୍ରେ ଆଣନ୍ତୁ, ସ୍ପ୍ରେ କରନ୍ତୁ।